ଆପଣ ତବଲା ବଜାଉଥିଲେ ତାପରେ ଗୀତ ଗାଇଲେ, ବେଶୀ ଆତ୍ମସନ୍ତୋଷ କେଉଁଥିରେ ମିଳେ? ଦୁଇଟା ଯାକ ମୁଁ କାହିଁକି କହିବିନି, କାରଣ ତବଲାର କ୍ୟାରିୟର ହେଇଛି ମୋର ଆରମ୍ଭ ସବୁ ସଙ୍ଗୀତ ମାତ୍ର ମାନେ ସବୁକିଛି। କିଶୋରଙ୍କର ଯେଉଁ ହାତର ଲାଇନ୍ ଅଛି, ମଙ୍ଗଳ ବୃହସ୍ପତିର ଯେଉଁ କମ୍ବିନେସନ୍ ଅଛି, ଏ କମ୍ବିନେସନ୍ ଇଣ୍ଡିକେଟ୍ କରୁଛି ଯେ ଫ୍ୟୁଚର୍ରେ ଏଙ୍କ ପାଖରେ ବହୁତ ଭଲ ପଇସା ରହିବ ଆଉ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି କଣ୍ଠଶିଳ୍ପୀ କିଶୋର ବେହେରା, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।